ବାଉଁଶ ଚାରା $54 which is around 3000 rupees। এটা ସବୁତକ ନୁହଁ, ଗୋଟେ ଛୋଟ କୁଣ୍ଡ ସେଟା ହଉଛି 3000 ଟଙ୍କା। ଆପଣ ମାନେ ବିଶ୍ୱାସ କରିପାରୁଛନ୍ତି 3000 ଟଙ୍କା? ଗୋଟେ କଣିର ମୂଲ୍ୟ ହଉଛି 3000 ଟଙ୍କା। ଆରେ ବାବାରେ। ପିଙ୍କ ଲେଡି ଆପୁଲ ର ଫୁଲଟା ଦେଖନ୍ତୁ କେତେ ବଢିଆ ହେଇଛି। ବାବାରେ ମସ୍ତ ଫୁଲ ହେଇଛି। ମୁଁ ତ କେବେ ପିଙ୍କ ଲେଡି ଆପୁଲ ର ଗଛ ଦେଖିନଥିଲି। ଆପଣ ମାନେ ଦେଖିଛନ୍ତି କି ନାଇଁ କମେଣ୍ଟରେ ଜରୁର ଲେଖନ୍ତୁ। ବଢିଆ ମସ୍ତ ଫୁଲ ହେଇଛି ପିଙ୍କ ଲେଡି। ପିଅର୍ସ ଦେଖନ୍ତୁ, ଏଇଟା ପିଅର୍ସ ଫୁଲଟା ବହୁତ ବିୟୁଟିଫୁଲ ଲାଗୁଛି। ୱାହ, ଅତି ସୁନ୍ଦର। এটা ବ୍ଲାକ୍ ୱାଲନଟ୍ ର ଗଛ ଦେଖନ୍ତୁ। ଏଇଟା ବ୍ଲାକ୍ ୱାଲନଟ୍, ଏ ଡାଙ୍ଗଟା ଦେଖୁଥିବେ, ଏଇଟା ଆକ୍ଚୁଆଲି ଚାରା ଗୁଡାକ, ତ ତାକୁ ନେଇକି ତାକୁ ଲଗେଇଲେ ପ୍ରପର ଏଇଟା ପୁଣି ତାକୁ ଫଳ ଦବ। ବଢିଆ ହେଇଛି। ଅଷ୍ଟ୍ରେଲିଆରେ କଖାରୁ ଚାରା ବି ପାଇବେ, ମୁଁ କେବେ ଭାବିନଥିଲି। ଆପଣ ଦେଖିବେ କଖାରୁ, ଏଟା ଟମାଟୋ। ନମସ୍କାର, ଜୟ ଜଗନ୍ନାଥ। ଖାଣ୍ଟି ଓଡ଼ିଆ ଇନ୍ ଅଷ୍ଟ୍ରେଲିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ୱେଦରଟା ଆପଣ ଦେଖିପାରୁଥିବେ, ବହୁତ କ୍ଲାଉଡି ୱେଦର ଅଛି। ବର୍ଷା ପକଉଥିଲା 2-3 ଦିନ ହେଲାଣି। ମୁଁ ଭାବିଲି କିଛି ପ୍ଲାଣ୍ଟ ଆଣିକିରି ଲଗେଇବା, ତ ବାହାରି ପଡ଼ିଲି କିଛି ପ୍ଲାଣ୍ଟ ଆଣିବା ପାଇଁ। ଭାବିଲି ଆପଣମାନଙ୍କୁ ବି ଇନଫର୍ମେସନଟା ସେୟାର କରିଦେବି। ଏଠି କ'ଣ କ'ଣ ସବୁ ପ୍ଲାଣ୍ଟ ସବୁ ମିଳୁଛି। ଆଳୁ, କଖାରୁ, ପୋଇ, ଆଉ ଟମାଟର, ଲଙ୍କା, ଏସବୁ ପ୍ଲାଣ୍ଟ ଅଛି କି ନାହିଁ, କେମିତି ଆମର ଦେଶୀ ଜୀବନ, ଆମେ ଯେମିତି ଆମର ଓଡ଼ିଶା ଭାଇମାନେ ଆମର ଜାଣିଥିବେ, ଆମର ଏସବୁ ବେସିକ୍ ଜିନିଷ ସବୁ ଦରକାର, ତ କେମିତି କ'ଣ ତାର ପାଇଁ ସବୁ ଯୋଗାଡ଼ କରିବା, ସେ ବିଷୟରେ ଜାଣିବା। ଘରର ଯାବତୀୟ ଜିନିଷ A to Z, ଛୁଞ୍ଚି ସୂତା କତୁ ଆରମ୍ଭ କରି ଶାବଳ ଯାକେ, ସାର, ଖତ, ଏସବୁ ଜିନିଷ ବି କୋଉଠି ପାଇବେ କି ନାହିଁ, ଟୁଲ କିଟ୍ ସବୁ କେମିତି ଘର ଜିନିଷ ଏଠି କେମିତି କ'ଣ ମିଳେ ଇଜିଲି, ସେ ବିଷୟରେ ଜାଣିବା। ଏଠି ବହୁତ ବଡ଼ ଗୋଟେ ଅଛି, ଏଠି ୱେୟାର ହାଉସ୍ ଟାଇପ୍ର ବନିଜ ବୋଲି କହନ୍ତି। ସେଠି ଆପଣ ଦେଖିଲେ ବି ସେଟା ମାନେ ବହୁତ, ମୁଁ ଜାଣିନି ଆମର ସେଇଠି ଏତେ ବଡ଼ ୱେୟାର ହାଉସ୍ କୋଉଠି ଅଛି କି ନାହିଁ। ଏଇଟା ଗୋଟେ ପୁରା ଫ୍ୟାକ୍ଟ୍ରି ଟାଇପ୍ର। ସେଇଟା ମୁଁ ଆଗରୁ ଥରେ ଯାଇଥିଲି, ଦେଖିକିରି ମୁଁ ନିଜେ ଛାନିଆ ହେଇଗଲି, ଭାଇ ଏତେ କ'ଣ କ'ଣ ତା ଭିତରେ ସବୁ ଅଛି। ଭାବିଲି ଏଇଟା ଟିକେ ସେୟାର କରିଦେବି। ଏଇଟା ବହୁତ ମଜା ଲାଗିବ ଦେଖିବା ପାଇଁକି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଏନ୍ଜୟ କରିବେ। ଦେଖନ୍ତୁ ଏଇଠି ଏଣ୍ଟ୍ରି କରୁ କରୁ ଏଠି ଲେଖା ହେଇଛି ଟମାଟୋଜ୍ 1.98 ଟମାଟୋ ଗଛ। ଏଠି ଟମାଟୋ ଚାରା ସବୁ 1.98 ହୋଇଛି, ଆରାଉଣ୍ଡ 100 ରୁପିଜ୍ ଚାରା ଆପଣଙ୍କୁ ମିଳିଯିବ। ଏଇଠି ଫୁଲ ଏଠି ସବୁ ଥୁଆ ହେଇଛି। ମୁଁ ଏଇଟା ବାହାରିଲା ପରେ ଏଠି ପରେ ଦେଖେଇଦେବି। ଏଇଠି ଚାଲନ୍ତୁ ଏଣ୍ଟ୍ରି କରି ଦେଖିବା ଆଉ କ'ଣ କ'ଣ ସବୁ ଅଛି। କ'ଣ ଏଇଠି ଦେଖନ୍ତୁ ଏଣ୍ଟ୍ରି କରୁ କରୁ ଗେଣ୍ଡୁ ଫୁଲ ଥୁଆ ହେଇଛି। ବାଃ, ଦେଖିକିରି ମୋତେ ଖୁସି ଲାଗିଲା ଯେ ଗେଣ୍ଡୁ ଫୁଲ ଏଇଠି ଅଷ୍ଟ୍ରେଲିଆରେ। କେତେ ପ୍ରାଇସ୍ ଅଛି, ଏଇଟା ଶୋ ପାଇଁ ଥୁଆ ହେଇଛି, ଏଇଠି ନାହିଁ, ଭିତରେ ମେ ବି ଥିବ, ଦେଖିଲେ ଜାଣିବା। ଚାଲନ୍ତୁ କ'ଣ କ'ଣ ସବୁ ଭିତରେ ଅଛି। ଏଇଟା ଗୋଟେ ବିଭିନ୍ନ ପ୍ରକାର ଫୁଲ କ'ଣ ସବୁ ଅଛି ଏଇଠି। ଏଇଟା ଦେଖନ୍ତୁ, ଏଇଟା ପାର୍ସେଲି ଲିଫ୍। ଏଇଟା ଦେଖାଯାଉଛି ଧନିଆ ପତ୍ର ଲିଫ୍ ଟାଇପ୍ର, ବଟ୍ ଏଇଟା ଧନିଆ ପତ୍ର ନୁହଁ, ଏଇଟା ପାର୍ସେଲି ଲିଫ୍। ତାଙ୍କର ସେଇଟା ଧନିଆ ପତ୍ର ଟାଇପ୍ର ଏଇଟା ୟୁଜ୍ କରନ୍ତି। ଏଇଟା ଦେଖନ୍ତୁ, ଆରେ ଟମାଟୋ, ଦେଶୀ ଟମାଟୋ 11.42 which is around 500 to 550 rupees in Indian rupees। ବିଭିନ୍ନ ପ୍ରକାର ଟମାଟୋ ଦେଖନ୍ତୁ, ଏ ଯୋଉ ବିଭିନ୍ନ ଭେରାଇଟି ଅଫ୍ ଟମାଟୋ, ହାଇବ୍ରିଡ୍ ଟମାଟୋ, ଦେଶୀ ଟମାଟୋ, ବିଭିନ୍ନ ଭେରାଇଟି ଅଫ୍ ଟମାଟୋ ଏଇଟା ଦେଖନ୍ତୁ। ଏଇଟା ବିଭିନ୍ନ ପ୍ରକାର ବେରିଜ୍ ଦେଖନ୍ତୁ, ବିଭିନ୍ନ ପ୍ରକାର ବେରି। ଏଇଟା ଦେଖନ୍ତୁ ଷ୍ଟ୍ରବେରୀ, ବ୍ଲୁବେରୀ। ମୁଁ କେବେ ବେରିର ଗଛ ଦେଖିନଥିଲି, ଖାଇଛି ଖାଲି ବଟ୍ ଏଇଟା ଦେଖିନଥିଲି, ଏବେ ଦେଖନ୍ତୁ। ଏଇଟା ବ୍ଲୁବେରୀର ଗଛ, ଷ୍ଟ୍ରବେରୀର ଗଛ। ଏଇଟା କ'ଣ ଦେଖିବା, ଏସବୁ ଅଲ୍ ବେରିଜ୍, ବିଭିନ୍ନ different kind of berries। ଏଇଟା ଗ୍ରେପ୍ସ ଗଛ ଦେଖନ୍ତୁ, ଗ୍ରେ ଗ୍ରେପ୍ସ, ବିଭିନ୍ନ କଲର ଗ୍ରେପ୍ ତାଙ୍କର ଅଛି, ବିଭିନ୍ନ ପ୍ରକାର ଗ୍ରେପ୍ସ ଗଛ ଏଇଠି ଅଛି। ବା, ବଢିଆ ସବୁ ରଖିଛନ୍ତି। ଏଇଟା ଅଷ୍ଟ୍ରେଲିଆନ୍ ନାଟିଭ୍
ସବୁ ଅଛି ତାଙ୍କର ଗଛ, ଯେଉଁମାନେ ତାଙ୍କର ଖାଣ୍ଟି ଅଷ୍ଟ୍ରେଲିଆନ ମାନେ ଯେଉଁମାନେ ୟୁଜ୍ କରନ୍ତି ତାଙ୍କ ଜାତୀୟ ଗଛ, ଯେଉଁଟାକି ମୁଁ ଭଲସେ ଜାଣିନି, ବଟ୍ ଲେଖା ହେଇଛି ଅଷ୍ଟ୍ରେଲିଆନ ନାଟିଭ୍ସ। ଏଇଠି ଦେଖନ୍ତୁ ବିଭିନ୍ନ ପ୍ରକାରର କାକୁଡି, ଜୁଚିନି, କ୍ୟାପ୍ସିକମ୍, ଲଙ୍କା ଦେଖନ୍ତୁ, କ୍ୟାପ୍ସିକମ୍, ବିଭିନ୍ନ ପ୍ରକାରର ଭେରାଇଟି ଅଫ୍ କ୍ୟାପ୍ସିକମ୍, ଭେରାଇଟି ଅଫ୍ ମିର୍ଚି, cost around 4.5 which is around 2.250 rupees Indian rupees. Strawberry, ଲଙ୍କା ବହୁତ ଅଛି ତଳେ ଲଙ୍କା। ଏଇଟା ଦେଖନ୍ତୁ ପିଙ୍କ ଲେଡି ଆପଲ, କେତେ ସୁନ୍ଦର ଲାଗୁଛି। ଆପଲ ଟ୍ରି ମୁଁ କେବେ ଦେଖିନଥିଲି, ଏଇଟା ପିଙ୍କ ଲେଡି ଆପଲ, ବହୁତ ବଢିଆ ଲାଗୁଛି ଆପଲ ଟ୍ରି ଟା ପାଖରୁ ଦେଖିଲେ। ଏଇଟା ପ୍ଲାଣ୍ଟ ଅଛି, ତା ଲଗେଇଲେ ବହୁତ ବଡ, ତା ଫୁଲ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ପିୟର୍ସ ଗଛ ଦେଖନ୍ତୁ, ପିୟର୍ସ, ୱାଓ ବ୍ୟୁଟିଫୁଲ ଫ୍ଲାୱାର, ପିୟର୍ସ, ବିଭିନ୍ନ ପ୍ରକାରର ପିୟର୍ସ ଅଛି, ଫୁଲ ହେଇଛି, ବହୁତ ବଢିଆ ଲାଗୁଛି। ଏଇଟା ସବୁ ଗଛ ଅଛି, ତାକୁ ନେଇ ଲଗେଇଲେ ସବୁ ହବ, ବହୁତ ବଢିଆ। ବା, ବିଭିନ୍ନ ପ୍ରକାର ଲେମନ ଦେଖନ୍ତୁ, ବିଭିନ୍ନ ପ୍ରକାରର ଲେମନ ଏଇଠି ସବୁ ଅଛି, ବିଭିନ୍ନ ପ୍ରକାର ଲେମନ ଅଛି, ବିଭିନ୍ନ ପ୍ରକାର ଲେମନ ସବୁ ରହିଛି। ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡଟା ପୁରା ଦେଖେଇ ଦେଉଛି କ'ଣ କ'ଣ ସବୁ ଅଛି, ସାର ଖତ ଆରମ୍ଭ କରି ସବୁ ଜିନିଷ ଏଇଠି ବି ଅଛି। ଏଇଠି ବି ଅଷ୍ଟ୍ରେଲିଆରେ ଆପଣ ବି ସବୁ ଇଏ କରିପାରିବେ, ବନିଜ। ୟା ଭିତରେ ତାର ଫୁଲ, ତାର ଯାହା ଦରକାର ତା ଜିନିଷ ତାର ସାଇଜ ନେଇଛି, ସିଏ ତାର ଯୁଆଡେ ଗଲେ ତା ଜିନିଷକୁ ସିଏ ଜମା ଛାଡିବନି, ଜମା ତାକୁ ଛାଡିବନି, ସେ ତାକୁ ପୁରୀ କଲେ ହିଁ ଯାଇକି ଛାଡିବ। ସେ କେତେ ବଢିଆ ତା ଚଲେଇଛି। ଏଇଟା ଦେଖନ୍ତୁ ପିଚ୍ ଗଛ ଦେଖନ୍ତୁ, ପିଚ୍ ଗଛ ବି କେବେ ଦେଖିନଥିଲି। ଏଇଟା ଦେଖନ୍ତୁ ପିଚ୍ ଗଛ ଦେଖନ୍ତୁ, ପିଓର ସାଉଥ ପ୍ରକାର ଡିଫରେଣ୍ଟ କାଇଣ୍ଡ ଅଫ ପିଓର। ଆରେ ଏଇଟା ଦେଖନ୍ତୁ ବାମ୍ବୋ ପ୍ଲାଣ୍ଟ, ବାଉଁଶ ଗଛ, ଗୋଟେ କଣି ଲଗା ହେଇଛି, ଗୋଟେ ରେଟ୍ ଟା ଦେଖନ୍ତୁ, ଛାନିଆ ହେଇଛି ଦେଖିଲେ, 3,000 rupees ଗୋଟେ ବାଉଁଶ ମୂଲ୍ୟ। ଆରେ ବାବାରେ, କ'ଣ ତାଙ୍କର କରୁଛନ୍ତି ବାଉଁଶ କଣି ମୁଁ ଜାଣିନି ଭାଇ, ଭଗବାନ ଜାଣନ୍ତି। ସେଇଟା ତ ମୁଁ ତ ନେବିନି 3,000 ଦେଇକି ବାଉଁଶ କଣି। ଆପଣମାନେ କମେଣ୍ଟରେ ଲେଖନ୍ତୁ, ଆପଣମାନଙ୍କୁ 3,000 ବାଉଁଶ କଣି ଦରକାର କି ନାହିଁ। ଏଇଟା ଦେଖନ୍ତୁ ଟ୍ୟୁଲିପ୍ ଗଛ, ଟ୍ୟୁଲିପ୍ ମୁଁ ବହିରେ ପଢ଼ିଥିଲି, ଦେଖିନଥିଲି, ବଟ୍ ଏବେ ଦେଖନ୍ତୁ, ମୁଁ ତ ଗାଁରୁ ଆସିଛି, ଏପଟ ଗାଁରୁ ଦେଖିନଥିଲି, ଏବେ ଦେଖୁଛି। ଏଇଟା ଦେଖନ୍ତୁ ଡାଫୋଡିଲ୍ ଷ୍ଟୋରି ପଢ଼ିଥିବେ ହୋପଫୁଲି ଆପଣମାନେ, କମେଣ୍ଟରେ ଲେଖନ୍ତୁ ଯଦି ପଢ଼ିଛନ୍ତି। ଏ ଦେଖନ୍ତୁ ଏଇଠି ଗୋଟେ କି ବଢ଼ିଆ ଫୁଲ ଅଛି, ଯାହାର କଷ୍ଟ ହେଉଛି $12। ଟ୍ୟୁଲିପ୍ ଫୁଲର କଷ୍ଟ ହେଉଛି $11, ଯେ ଆରାଉଣ୍ଡ 500-600 ଭଳିଆ ପଡ଼ୁଛି। କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଅଛି। ଏଠି ସବୁ ତାଙ୍କର କ'ଣ ଗୋଟେ ଅଛି, ଏଠି କୋବି ଟାଇପ୍ର ଗୋଟେ ଅଛି, ଏଇଟା କ'ଣ $4 ଯୋଉଟା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମଜାଦାର ଲାଗୁଛି, ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ। ମୁଁ ଏମିତି ଡିଫରେଣ୍ଟ କଣ୍ଟେଣ୍ଟ ନେଇକିରି ଆସିବି, କ'ଣ ଆମର ଅଷ୍ଟ୍ରେଲିଆ ଲାଇଫ୍ରେ ଘଟୁଛି। ତ ଦେଖନ୍ତୁ ଏଇଟା ଅଷ୍ଟ୍ରେଲିଆନ ନାଟିଭ୍ ସେଇଠି ଅଛି, ଆଉ ଯୋଉଟା ଗୋଟେ ଫୁଲ ଯୋଉ ଦେଖେଇଲି ଗୋଟେ ଗଲା, ସେଇଟା ବହୁତ ବାସ୍ନା ହଉଛି। ଏଠି ମୁଁ ଛିଡା ହେଇଛି ଏବେ ବର୍ତ୍ତମାନ, ବହୁତ ଜୋର ବାସ୍ନା ହଉଛି, ବହୁତ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଦେଖେଇଛି ହେଭେନ୍ ସେଣ୍ଟ, ଆପଣ ଦେଖିପାରୁଥିବେ, ନାଁରୁ ଦେଖିପାରୁଥିବେ, ଗୋଟେ ଅଦ୍ଭୁତ ବାସ୍ନାଟା ମୁଁ ଆପଣଙ୍କୁ ସେୟାର କରିପାରିବିନି, ଏତେ ବହୁତ ବଢିଆ ବାସ୍ନା ହଉଛି, ମାନେ ମୁଁ ଛିଡା ହେଇପାରୁନି ଏଠି, ଏତେ ଆଟ୍ରାକ୍ଟିଭ ବାସ୍ନା ହଉଛି, ମାନେ ବୁଝିପାରୁନି। ଏଇଟା ଗୋଟେ ଦେଖନ୍ତୁ ପୋଟ୍ରିଜ କରିକିରି କ'ଣ ଗୋଟେ, ସେଇଟା ସେ ସବୁ ଜାତୀୟ ଗଛ ଏଇଠି ଅଛି ସବୁ, ଭଲ ଲାଗୁଛି। ଏଇଟା କ୍ଲାଇମ୍ବିଂ ଜାତୀୟ ଗଛ, ମନି ପ୍ଲାଣ୍ଟ ହଉ, ଯେତେକ ସବୁ ଲତା ଜାତୀୟ ଗଛ, ସବୁ କ୍ଲାଇମ୍ବିଂ ଲେଖା ହେଇଛି, ସବୁ ଲତା ଜାତୀୟ ଗଛ, ସବୁ ପ୍ରକାର ଲତା ଜାତୀୟ ଗଛ ଏଠି ସବୁ ଅଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କ'ଣ କଙ୍ଗାରୁ କି ନା, କଙ୍ଗାରୁ ଗୋଟେ ଦେଖନ୍ତୁ, କ'ଣ ଗୋଟେ ଫୁଲ ତାଙ୍କର, ଏଇଟା ବି ଭଲ ଲାଗୁଛି, କଙ୍ଗାରୁ ଆପଣମାନେ ପ୍ଲିଜ୍ କମେଣ୍ଟରେ ସେୟାର କରନ୍ତୁ କେଉଁ ଗଛଟା ଆପଣମାନଙ୍କୁ ଭଲ ଲାଗୁଛି, କେଉଁଟା ଆପଣ ଦେଖିଥିଲେ ଏଇଠି ନୂଆ, ମୁଁ ଆପଣଙ୍କୁ ସେୟାର କରୁଛି, ସୋ ଦ୍ୟାଟ୍ ମୁଁ ଏମିତି ନୂଆ ଇନଫର୍ମେଟିଭ୍ ଜିନିଷ ନେଇକିରି ଆସିବି।
ଏଠି ଦେଖନ୍ତୁ ଏଟା ବିଭିନ୍ନ ପ୍ରକାରର ସାଲାଡରେ ପକେଇବା ପାଇଁ ସବୁ ଯୋଉ ଗୋଟେ ଗଛ ଆମର ଧନିଆ ପତ୍ର କତୁରୁ ଆରମ୍ଭ କରି ତାଙ୍କର ବିଭିନ୍ନ ପ୍ରକାରର ସବୁ ସ୍ପିନାଚ ସବୁ ଗଛ ସବୁ ଯୋଉଟାକୁ ସାଲାଡରେ ତାଙ୍କର ଯୋଉ ପକାନ୍ତି ମିଟ୍ ସହିତ ଖାଆନ୍ତି ଯୋଉଟା ସାଲାଡରେ ପକାନ୍ତି ସେଇ ସବୁ ଗଛ ସବୁ ଏଠି ଅଛି। ଲାଇମ ଗଛ ସବୁ ଅଛି। ବିଭିନ୍ନ ପ୍ରକାରର ମିଣ୍ଟ ଗଛ ଅଛି। ମିଣ୍ଟ କୋରିଏଣ୍ଡର ସବୁ ଅଛି, ଆପଣ ଯାହା ଖୋଜିବେ ଏଠି ସବୁ ପାଇଯିବେ। ଦେଖନ୍ତୁ କୋରିଏଣ୍ଡର ସବୁ ଅଛି। ବିଭିନ୍ନ ଭେରାଇଟିର ମିଣ୍ଟ ଦେଖନ୍ତୁ ପେପର ମିଣ୍ଟ ଦେଖନ୍ତୁ ଏଟା ପେପର ମିଣ୍ଟ ସେଟା ସାଧା ମିଣ୍ଟ ଏଟା ପେପର ମିଣ୍ଟ ଏଟା ବି ଅଛି। କୋରିଏଣ୍ଡର ଏଟା ଦେଖନ୍ତୁ ଆରେ ଆରେ ଟି ଟି ଟାଇମ ଲେଖା ହେଇଛି ଟି ଟାଇମ ଲେଖା ହେଇଛି ଏଟା ଟି ଟି ପ୍ଲାଣ୍ଟ ଦେଖନ୍ତୁ ଟି ପ୍ଲାଣ୍ଟ ଆପଣ ନିଜେ ନେଇକି ଟି ପ୍ଲାଣ୍ଟ ଲଗେଇ ପାରିବେ। ସବୁ ପ୍ରକାର ଜିନିଷ ଅଛି ସବୁର କଷ୍ଟ ଆରାଉଣ୍ଡ ସେ 700,000 ସେ ଟାଇପ ର ପଡିଯିବ ଇଣ୍ଡିଆନ ରୁପିଜ ରେ। ଏଠି ଦେଖନ୍ତୁ କଖାରୁର ପ୍ଲାଣ୍ଟ ବି ଅଛି। ମୁଁ କେବେ ଭାବିନଥିଲି ଏଠି କଖାରୁ ବି ମିଳିବ ବୋଲି। ଏଇଟା ମୋ ୱାଇଫ ମତେ ଦେଖେଇଲା ମୁଁ ଦୌଡ଼ିକି ଆସିଛି ତାକୁ କରିବି ବୋଲିକି। ଏଠି କଖାରୁ ଟମାଟୋ ଦେଖନ୍ତୁ ଛୋଟ ଛୋଟ ଟମାଟୋ। ଏଠି ବହୁତ ସାରା ଡିଫରେଣ୍ଟ କାଇଣ୍ଡ ଅଫ ଫ୍ଲାୱାର୍ସ ବହୁତ ବିୟୁଟିଫୁଲ ଲାଗୁଛି ବିୟୁଟିଫୁଲ ଫ୍ଲାୱାର୍ସ ଯୋଉଟା କି ଆପଣ ମାନେ 1000 ରୁ 1500 2000 ଭିତରେ ଫୁଲ ଗୁଡାକ ସବୁ ପାଇବେ ଗୋଟେ ଗୋଟେ କୁଣ୍ଡ ହାଜେଲସ୍। ତ ଏଠି ଗାର୍ଡେନିଂ ସଜେଇବା ପାଇଁ ବି ବହୁତ ବଢିଆ ସୁନ୍ଦର ସୁନ୍ଦର ଜିନିଷ ବି ଏଠି କରିଛନ୍ତି ବହୁତ ବଢିଆ ଲାଗୁଛି। ଏଠି ଦେଖନ୍ତୁ ଫ୍ୟାରି ଗାର୍ଡେନ ଆପଣ ମାନେ ଆକୁ ନେଇକିରି ଗାର୍ଡେନ ରେ ପୋତି ପାରିବେ। ବିଭିନ୍ନ ପ୍ରକାର କାର୍ଟୁନ ବିଭିନ୍ନ ପ୍ରକାର ସବୁ ଏଞ୍ଜେଲସ ବିଭିନ୍ନ ପ୍ରକାର ସଜେଇବା ପାଇଁ ସବୁ ରଖିଛନ୍ତି ବହୁତ ସୁନ୍ଦର ଲାଗୁଛି। ପ୍ରାଇସ୍ ବି ବେଶୀ ନାହିଁ 250 ଟଙ୍କା ହିସାବରେ ଅଛି ଇଣ୍ଡିଆନ ରୁପିଜ ହିସାବରେ। ଆପଣ ମାନେ ନେଇକିରି ସଜେଇ ପାରିବେ ବହୁତ ଭଲ ଲାଗିବ। ଏଠି ଗାର୍ଡେନ ସଜେଇବା ପାଇଁ ସବୁ ଛୋଟ ଛୋଟ ଫୁଲ ସବୁ ଲଗେଇବା ପାଇଁ ବହୁତ ବଢିଆ ସବୁ ଫୁଲ ଏଇଟା ମୋଷ୍ଟଲି ଯାହା ଘରୁ ଗଲେ ଏଟା ଲଗାନ୍ତି। ଏଟା $10 ଅଛି ଯୋଉଟା ଆରାଉଣ୍ଡ 500 ଟଙ୍କା ହିସାବରେ ଆପଣଙ୍କୁ ପାଇଯିବେ ଆପଣ। ଏଟା ଲିଲି ଦେଖନ୍ତୁ କେତେ ସୁନ୍ଦର ଲିଲି ବହୁତ ସାରା ଲିଲି ଅଛି। ଲିଲି ବି ମୁଁ ଦେଖିନଥିଲି ଯାହା ବହିରେ ପଢିଥିଲି। ଲିଲିୟମ୍ ଆସ୍ଥେଟିକ୍ ଭେରାଇଟି ଡିଫରେଣ୍ଟ। ଏଠି ସବୁ ଆହୁରି ବହୁତ ବଢିଆ ବଢିଆ ଜିନିଷ ସବୁ ଅଛି। ଏଇଟା ସବୁ ବଢିଆ ବଢିଆ ଫୁଲ ସବୁ ଅଛି ଆହୁରି ବିଭିନ୍ନ ପ୍ରକାର ଫୁଲ ସବୁ ଅଛି। ଏଇଠି ଗୋଟେ କଣ ଅଛି ଆରେ ଆରେ ଡାଲିଆ ବି ଅଛି ଏଠି ଡାଲିଆ ଫ୍ଲାୱାର୍ସ ଏଇଟା ଦେଖନ୍ତୁ ଡାଲିଆ $14 ଆରାଉଣ୍ଡ 700 ରୁପିଜରେ ଆପଣ ଡାଲିଆ ପାଇଯିବେ। ଏଇଠି ଦେଖନ୍ତୁ ଗେଣ୍ଡୁ ଫୁଲ ବିଭିନ୍ନ ପ୍ରକାରର ଗେଣ୍ଡୁ ଫୁଲ। ମୁଁ ତ ଭାବିନଥିଲି ଏଠି ଗେଣ୍ଡୁ ଫୁଲ ବି ମିଳୁଛି ବୋଲିକିରି ବଟ୍ ଗେଣ୍ଡୁ ଫୁଲ ମିଳୁଛି ଦେଖିବା କେତେ ରେଟ୍ ଅଛି $8.35 which is around 450 ଇଣ୍ଡିଆନ ରୁପିଜ। ବିଭିନ୍ନ ପ୍ରକାର ଗେଣ୍ଡୁ ଏଇଠି ଦେଖନ୍ତୁ କାକ୍ଟସ ଦେଖିଛି ବଟ୍ ଏଠି ବିଭିନ୍ନ କଲରଫୁଲ କାକ୍ଟସ ବହୁତ ପ୍ରକାର କଲରଫୁଲ କାକ୍ଟସ ଦେଖନ୍ତୁ। ବିଭିନ୍ନ ପ୍ରକାର ମଞ୍ଜି ଏଇଠି ପାଇପାରିବେ ଭେଜିଟେବୁଲ ସବୁ ଲଗେଇବା ପାଇଁ କି ଯାବତୀୟ ମଞ୍ଜି ଆପଣ ପାଇବେ ଏଇଠି ଦେଖନ୍ତୁ। ସବୁ ପ୍ରକାର ଅଲମୋଷ୍ଟ ସବୁ ପରିବା ଆପଣ ପାଇପାରିବେ ଏଇଠି। ମୁଁ ଭାବୁଥିଲି କଣ ମିଳିବ କଣ ନାହିଁ ଚାରା ଲଗେଇବା ପାଇଁ କି ବଟ୍ ଏଠି ସବୁ ଅଛି କଲରା କତୁରୁ ଆରମ୍ଭ କରି କାକୁଡି ବିଭିନ୍ନ ପ୍ରକାର କାକୁଡି ଲଙ୍କା ବିଭିନ୍ନ ଭେରାଇଟିର ଲଙ୍କା ଗାଜର ସବୁ ଜିନିଷ ଅଛି।
कॉस्ट रहुची 550 AUD which will be around 250 to 300 rupees। बीन्स देखो विभिन्न प्रकार बीन्स ये सार खत देखो ये सब खत रोचे सार रोचे सब रोचे विभिन्न प्रकार अलग पैकेट भी सब अच्छी सब देखने बट जस्ट ये सब जिन आवेलेबल रोचे ଏଇଟା ଗୋଟେ ଜାଗାରେ ଆପଣ ସବୁ ପାଇଯିବେ ଘରର ଏ ଟୁ ଜେଡ୍ ପ୍ଲାଣ୍ଟ କତରୁ ଆରମ୍ଭ କରି ଛୁଞ୍ଚି ଛୁତା ଶାବଳ କତରୁ ଆରମ୍ଭ କରି ସବୁ ଜିନିଷ ଆପଣ ପାଇଯିବେ ଯେକୌଣସି ଜିନିଷ ଗୋଟେ ନାଁ ନେବେ ଏଇଠି ପାଇଯିବେ ଏତେ ବଡ଼ ଜାଗା ଦେଖନ୍ତୁ ମୁଁ ଦେଖଉଛି ଏଠି ଦେଖନ୍ତୁ ଆଉଟଡୋର ସିଟିଂ ଚେୟାର ପତ୍ର ସବୁ ଜିନିଷ ପାଇବେ ବାଥରୁମର ଯାହା ସବୁ ଜିନିଷ ପାଇବେ ସବୁ ଜିନିଷ ପାଇବେ ଏଇଟା ଦେଖନ୍ତୁ ଏଇଟା ଗୋଟେ କମ୍ପାନୀ ଟାଇପର ହେଇଛି ଏଇଟା ୱେୟାର ହାଉସଟା ଏଠି ସବୁ ଜିନିଷ ରହୁଛି ଏଇଟା ମାନେ ବହୁତ ଜାଗା 2-3 କିଲୋମିଟର ରେଡିୟସ୍ ଭିତରେ ଆପଣଙ୍କୁ ମିଳିଯିବ ଏ ବନିଜ ବହୁତ ବଡ଼ ବଡ଼ ୱେୟାର ହାଉସ ଏଠି ଏଠି ଯେକୌଣସି ଜିନିଷ ଦରକାର ସିଧା ବନିଜକୁ ପଳେଇବେ ଧରିକି ପଳେଇ ଆସିବେ ଇଏ ତାର ଡୁଡୁ ତାର ଯୁଆଡେ ଗଲେ ତାର ଖାଇବାରେ ବ୍ୟସ୍ତ ସବୁବେଳେ ଦେଖନ୍ତୁ ବାହାରେ ଦେଖନ୍ତୁ ବାବାରେ କେତେ ବଡ଼ ମୁଁ ଏଠି ସବୁ ବୁଲେଇକିରି ଏଟା ଦେଖିବା ପାଇଁ କି ଚାହୁଁନି ଅଲଗା ଯଦି ଆପଣ ଇଣ୍ଟରେଷ୍ଟେଡ ରହିବେ ୟା ଭିତରେ କିଛି ଜାଣିବା ପାଇଁ କ'ଣ ମିଳୁଛି କ'ଣ ନାହିଁ କମେଣ୍ଟ କରନ୍ତୁ ସୋ ଦ୍ୟାଟ୍ ମୁଁ ଡିଟେଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ବହୁତ ବଡ଼ ଏରିଆଟା ଜଷ୍ଟ ଭାବିଲି ଏଟା ଖାଲି ଦେଖେଇଦେବି ଖାଲି ଓଭରଅଲ୍ ଚ୍ୟାନେଲଟି ଯଦି ଭଲ ଲାଗୁଛି ଆପଣମାନଙ୍କର ଚ୍ୟାନେଲ ଆପଣମାନଙ୍କର ଭଲ ପାଇବା ବିନା ଚ୍ୟାନେଲଟି ହେଇପାରିବ ନାହିଁ ତେଣୁ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା ଦେଖାନ୍ତୁ ଲାଇକ୍ କମେଣ୍ଟ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ୍ କରନ୍ତୁ କମେଣ୍ଟରେ ଜଣାନ୍ତୁ ଆପଣ କେଉଁ ଗଛ ସବୁ ଦେଖିଥିଲେ ଆଜି କେଉଁଟା ନୂଆ ନୂଆ ଦେଖିଲେ ଆଉ କେଉଁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ସୋ ଦ୍ୟାଟ୍ ମୁଁ ସେଇ ଭିଡ଼ିଓ ନେଇକିରି ଆସିବି ଆପଣମାନଙ୍କ ପାଖକୁ ଏ ଭିଡ଼ିଓରେ ରହିଲି ଏତିକି ଜୟ ଜଗନ୍ନାଥ।